ଗୋଟେ କଥା ମନେ ରଖିଥିବୁ, ମାନେ ନଦୀରେ ବୁଡ଼ି ଯାଉଥିବା ଲୋକକୁ କେବେ ବୁଡ଼ିବାକୁ ଦେବୁନି, ବରଂ ଡଙ୍ଗା ହେଇ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିବୁ। ଯାଏ ଆଉ 7-8 ଦିନ ଅଷ୍ଟମୀ ରହିଲା, ବୋଉ କତିକି ଫୋନ୍ କରିବି ଅଷ୍ଟମୀ ନେଇକିନା ହେଲେ ଆସିବ। ହ୍ୟାଲୋ, ହଁ ବୋଉ, ତୁ ଜାଣିଛୁ ନା ନାଇଁ ଆଉ 7-8 ଦିନ ଅଷ୍ଟମୀ ରହିଲା। ତୁ ମୋ ଝିଅ ପାଇଁ ଡ୍ରେସ୍ ଆଉ ଜ୍ୱାଇଁ ପାଇଁ ଡ୍ରେସ୍ ନେଇକି ଆସିବ, ଆଉ ଲଡ଼ୁ ଆଣିବୁ। ଆଉ ଗୋଟେ କଥା ମନେ ରଖ, ତୁ ବିରି ଚାଉଳ ନଡ଼ିଆ ଆଉ ସେ ଯେଉଁ ଗଉଡ଼ ସାହି ଖୁଡ଼ିଙ୍କଠୁ ଗୋଟେ ଛେନା ନେଇକିନା ଆସିଥିବୁ। ମାରେ, ମୁଁ ତ ଜୁତିଆକୁ ଯାଇପାରିଲିନି, ତୁ ଫେଣେ ଜିଦି ଧରୁଛୁ ଅଷ୍ଟମୀକି ଯିବି ବୋଲି। କ'ଣ କହିଲୁ? ନା ମୁଁ କିଛି ଶୁଣିବିନି, ତୁ ଯେମିତି ହେଲେ ଆଣିବୁ ମାନେ ଆଣିବୁ, ମୁଁ କିଛି ଜାଣିନି। ତୁ ଫୋନ୍ ରଖ। କାହା କତିକି ମା ଫୋନ୍ କରୁଛୁ? ନାଇଁ ମୋ ବୋଉ, ଏଇ ସାଙ୍ଗଟା କତିକି ଫୋନ୍ କରିଥିଲି। ଆଉ କ'ଣ ଆଣିବା କଥା କହୁଥିଲୁ? ନାଇଁ, ମୁଁ ବୋଉ କତିକି ଫୋନ୍ କରିଥିଲି, ଅଷ୍ଟମୀ ଆଉ ରାତି ପାଇଲେ 7-8 ଦିନ ଆଣିଥାନ୍ତା ଅଷ୍ଟମୀ। ମୁଁ ପରା ମନା କରିଛି ଜୁତିଆ ଦିନଠୁ ଆମ ଘରକୁ ଆସିବନି ବୋଲି, ଆଉ ଫେରେ ବୋଉ କତିକି ଫୋନ୍ କରିଦେଉଛୁ। ବୋଉ ତମେ ସିନା କହୁଛ ଯେ ମାନେ ସେଥରକ ମନା କରିଥିଲ, କ'ଣ ପୁଅ ମୋତେ ସେଇଠୁ କେତେ ଗାଳି କଲେ, କେତେ କଥାରେ କହିଲେ। କ'ଣ କହିଲୁ ମା? ତାମାନେ ସେ ଟୋକା ତତେ ଅଷ୍ଟମୀ ବ୍ୟବହାର ଆଣିବା ପାଇଁ ତୋ ମା ପାଖକୁ କହିବାକୁ ବାଧ୍ୟ କରିଛି? ସେ ଟୋକା କ'ଣ? ହେବା। ଏ ଶୁଣିଲୁ ଶୁଣିଲୁ, ଏଠିକି ଆଠ। କ'ଣ ହେଲା? ତୁ ତୋ ଶାଶୁ ପାଖକୁ ବିନେଇ କହିଛୁ, ବାଧ୍ୟ କରିଛୁ ଯେ ନେଇକି ଆସୁ ଅଷ୍ଟମୀ ବ୍ୟବହାର? ଆଉ ମୋ ଝିଅଟା ପିନ୍ଧିବନି? ହାଁ, ମୋ ଝିଅଟା ତ ମାମୁଁ ଘର ହିସାବରେ ସେ ପିନ୍ଧିବ, ମୁଁ କାହିଁ ବାଧ୍ୟ କରିବି? ଆରେ ସିଏ 2 ବର୍ଷ 3 ବର୍ଷ ହେଲା ଆସିକି ଅଷ୍ଟମୀ କରୁଛି, ସେ ତୋ ଝିଅ କ'ଣ ବୁଢ଼ୀ ହବା ଯାକେ ଅଷ୍ଟମୀ କରି ସେ କ'ଣ ଠିକା ନେଇଛି? ଗୋଟେ କଥା ମନେ ରଖିଥିବୁ, ମାନେ ନଦୀରେ ବୁଡ଼ି ଯାଉଥିବା ଲୋକକୁ କେବେ ବୁଡ଼ିବାକୁ ଦେବୁନି, ବରଂ ଡଙ୍ଗା ହେଇ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିବୁ। ଆରେ କାଲି ସକାଳେ ତମେ 2 ଜଣ ଝିଅ ବାହାଘର ଦେଇ ଶାଶୁ ଶ୍ୱଶୁର ହବ, ସେମିତି ଯେମିତି ଆଜି ତୁ କହୁ ସେମିତି ତା ଶାଶୁ ଶ୍ୱଶୁର ତମ 2 ଜଣଙ୍କ ଏମିତି ଜୁଲମ ସାଜିବେ, ଏଇଟା ଦେ ସେଇଟା ଦେ ସେଇଟା ଦେ, ବୁଝିଲୁ? ଆଉ ସେତେବେଳେ ତମେ ଯେଉଁ ନଦୀରେ ବୁଡ଼ି ଯାଉଥିବ ନା, ତମକୁ କେହି ଡଙ୍ଗା ହେଇ ସାହାଯ୍ୟ କରିବେନି। ଏ କଥା ପଦକ ମନେ ରଖିଥିବୁ। କାଇଁ ତୁ କ'ଣ ରୋଜଗାର କରୁନୁ? କାଇଁ ତୋ ଝିଅ ପାଇଁ ତୁ କ'ଣ 2 ହଳ ଡ୍ରେସ୍ କରିପାରିବୁନି? ଯଦି ସେ ବୁଢ଼ୀଟା ଲୋକ ନ ପାରୁଛି, ନ ଆଣିପାରୁଛି, ତାହେଲେ ତୁ କ'ଣ ବାଧ୍ୟ କରିବୁ ଯେ ଅଷ୍ଟମୀ କରିବାକୁ ବାଧ୍ୟ? କ'ଣ ମାମୁଁ ଘର ହିସାବରେ ତାଙ୍କର ଦବାଟା ଠିକ୍ ନା? ହଁ, ଦବାଟା ଠିକ୍, ହେଲେ ସବୁବେଳେ ମନେ ରଖିବୁ ପରିସ୍ଥିତି କି ମୁକାବିଲା କରିବାକୁ ଚେଷ୍ଟା କରିବୁ। ଆଉ ତମେ ପରିସ୍ଥିତି ମୁକାବିଲା କର, ମୁଁ ଯାଉଛି ମୋ କାମରେ। ଏ ବାଜେ ପିଲାଟା ତୁ, ତୁ ବୋଉ ମନା କରିଦେବୁ, ବୁଝିପାରିଲୁ? କହ ମୋ ଶ୍ୱଶୁର ମନା କରିଛି ନା ଆସିବା ଦରକାର ନାହିଁ।